ଯଥାଶୀଘ୍ର ଖୋଲି ପକା। ବର୍ତ୍ତମାନ ଲକଡାଉନ ସମୟରେ ସବୁଠୁ ବଡ ଦୁଃଖ ହଉଛି ମଦୁଆ ମାନଙ୍କର। ଘର ପୂଜା କଣ ଦେଇଦେଲୁ ନା କଣ କଣ ଗନ୍ଧ ହଉଛନ୍ତି ମଦୁଆ ମାନଙ୍କର ଭାରି ଦୁଃଖ। ହଁ କେହି କେହି ମଦୁଆ ତ ପୁରା ମନ୍ଦିର ଆଗରେ ନ ହେଇକି ଶୋଇ ଯାଉଛନ୍ତି ଆଉ କହୁଛନ୍ତି ଭଗବାନ ମଦୁଆ ମାନଙ୍କର ଏତେ ଭକ୍ତି ଦେଖି ଭଗବାନ ଆଉ ଶୋଇପାରିଲେ ନା, ତାଙ୍କ ଆଖି ପୁରା ଲୁହରେ ଛଳ ଛଳ ହେଇଗଲେ। ସେ ଆଉ ସ୍ୱର୍ଗରେ ରହିପାରିଲେ ନାହିଁ, ପୃଥିବୀକି ଚାଲି ଆସିଲେ। ଆଚ୍ଛା ପୃଥିବୀକି ତ ଚାଲି ଆସିଲେ, ହେଲେ ମଦ ଦୋକାନ ଖୋଲିବେ କେମିତି? ଆଚ୍ଛା ସିଏ ତ ଡାଇରେକ୍ଟ ମଦ ଦୋକାନ ଖୋଲିପାରିବେନି ନା, ତ ସିଏ କଣ କଲେ ପୁରା ଉଦୁଦିଆ ଖରାବେଳରେ ସରକାରଙ୍କ ସ୍ୱପ୍ନରେ ଆସିଲେ ଆଉ କହିଲେ ମୁଁ ଆଉ ଏ ମଦୁଆ ମାନଙ୍କ ଦୁଃଖ ସହି ପାରୁନି, ଯଥା ଶୀଘ୍ର ଖୋଲି ପକା। ସରକାର କହିଲେ ଖୋଲି ପକା କଣ ଏ ମଦ ଦୋକାନ ବା, ତମେ ଯଥା ଶୀଘ୍ର ଏ ମଦ ଦୋକାନ ଗୁଡା ଖୋଲି ପକା, ଖୋଲି ମେଲା ପକା। ଆଉ ଯେମିତି ଏ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କର ଅର୍ଡର ଆସି ଯାଇଛି, ମଦୁଆ ମାନଙ୍କର ଖୁସି ଯେ କହିଲେ ନ ସରେ। କିଛି ମଧୁଆଙ୍କ ପାକସ୍ଥଳୀରେ ତ ହାର୍ଟ ଆଟାକ୍ ହେଇଗଲା, ମରିଗଲେ। ହଁ ଛାଡ ସେ କଥା, ସେ ମଧୁଆ ମାନେ ତାର ମଦ ପିଅନ୍ତୁ, ଯାହା କରୁଛନ୍ତି ମଦ ଦୋକାନ କରୁ, ଝୋଉ ଦୋକାନ ଖୋଲୁଛି ଖୋଲୁ, ଆଉ କିଛି ଯେମିତି ଘର ବସି ଭିଡିଓ ବନାଉଥିବେ ମାନେ ଦେଖୁଥିବେ, ହସୁଥିବେ, ଅନ୍ୟମାନଙ୍କୁ ସେୟାର କରିବି ହସୁଥିବେ, ଏଇଟା ମୁଁ ଜାଣିଛି। ଆଉ ଆଉ ଗୋଟେ କଥା ହଉଛି, ବେଶୀ ବଡ଼ ଭିଡିଓ ବି ବନାଉନି, ଏଇ 5-4 ମିନିଟ୍ ଭିତରେ ଭିଡିଓ ରଖୁଛି, ଏଇନା ମୁଁ ଜାଣିଛି ବେଶୀ ବଡ଼ ଭିଡିଓ ହେଲେ ଆପଣମାନେ ସବୁ ବୋରିଂ ହେଇଯିବେ, ତ ମୁଁ ଆପଣଙ୍କୁ ବୋର୍ କରିବାକୁ ଚାହୁଁନି, ତ ସେଥିପାଇଁ ଛୋଟ ଛୋଟ ଭିଡିଓ ବନାଉଛି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ଦ ମଦରଫକିଂ ଇଗୋ ଡବଲ୍ ଜି ସ୍ନୂପ।